ଆଜି ଆମେ ବଢ଼ିଆ ଟେଷ୍ଟି ଭେଜିଟେବୁଲ୍ ସୁପ୍ ବନେଇବା। ପେଟ ପୁରିଯିବ ସିନା, ମନ ଭରିବନି। ଏଥର ସୁପ୍ ଆରମ୍ଭ କରିବା। ପ୍ରଥମେ ମୁଁ କ'ଣ କଲି ନା, ବିନ୍, ବନ୍ଧାକୋବି, ଗ୍ରୀନ୍ ମଟର, ଫୁଲକୋବି, କ୍ୟାପ୍ସିକମ୍, ଗାଜର, ସୁଇଟ୍ କର୍ନ, ପନିର ନେଇଗଲି। ତାପରେ ଆଉ ଗୋଟେ ଥାଳିରେ ବନ୍ଧାକୋବି, ଫୁଲକୋବିର ଡେମ୍ଫ, ପିଆଜ ଗଛ କିଛି, ତାପରେ ଧଣିଆ ପତ୍ରର ଡେମ୍ଫ, ତାପରେ କଞ୍ଚା ଲଙ୍କାର ଡେମ୍ଫ, ଗାଜରକୁ ଯେଉଁ ଚୋପା ଛଡ଼େଇଥିଲି, ତା ଚୋପା ନେଇଗଲି। ତାପରେ ଆଉ କିଛି ଆମେ ମସଲା ଆଡ଼୍ କରିବା। ଧଣିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା, ତାପରେ ପିଆଜ ଗଛର କିଛି ଅଂଶ ନେଇଛି। ତାକୁ କ'ଣ କଲି, ଗୋଟେ ଗାଙ୍ଗୁଲାରେ ପାଣି ଗରମ କରିକି ରଖିଥିଲି। ସେ ଡେମ୍ଫକୁ ଦେଇକିରି ତାକୁ ସିଝେଇବା ପାଇଁ ଢାଳିଦେଲି। ତାକୁ ଦେଇକିରି ଢାଙ୍କୁଣୀ ଦେଇଦେଲି। 15-20 ମିନିଟ୍ ପାଇଁ ରଖିଦେଲି। ସେ ପୁରା ତା ଭିତରେ ସିଝିଗଲା। ଗ୍ୟାସ୍ ବନ୍ଦ କରିଦେଲି। ମୁଁ ତାକୁ ତା ଦେହରୁ ସେ ରିଜେକ୍ଟ ଜିନିଷ ଗୁଡ଼ା ସବୁ ଛଣାରେ କାଢ଼ିଦେଲି। କାଢ଼ି ଦେଇକିରି ଆଉ ଗୋଟେ ବଡ଼ ଜାଲିରେ ପାଣିକି ଅଲଗା କରିଦେଲି। ପାଣି ଏଥର ଆମର ଅଲଗା ହେଇଗଲା। ମୁଁ ଏପଟେ କ'ଣ କଲି, କଡ଼େଇ ବସେଇକିରି ତେଲ ଦେଇ ଗରମ କରିଦେଲି। ଏଇ କଟା ପିଆଜକୁ ସେଥିରେ ପକାଇଦେଲି, ରସୁଣ ପକାଇଦେଲି, ଅଦା ପକାଇଦେଲି, କଞ୍ଚା ଲଙ୍କାକୁ ପକାଇଦେଲି। ପକାଇକି ପୁରା ଭାଜିକି ଲାଲ କରିଦେଲି। ଲାଲ କରିସାରିଲା ପରେ ଏଇ ପରିବା ସବୁ ପକାଇଦେଲି। ଗ୍ରୀନ୍ ମଟରକୁ ଛାଡ଼ି ଆଉ ସବୁ ପରିବା ମୁଁ ଦେଇଦେଲି। କିଛି ସମୟ ପରିବା ସିଝି ଓଲଟ ପାଲଟ କରିଦେଲା ପରେ ମୁଁ ଲୁଣ ପକାଇଦେଲି। ଲୁଣ ପକାଇକିରି କିଛି ସମୟ ମୁଁ ଘୋଡ଼େଇ ଦେଲି। ଘୋଡ଼େଇଲା ବେଳକୁ ଅଧା ସିଝା ହେଇ, ଢାଙ୍କୁଣୀ ଖୋଲିଲା ବେଳକୁ ଅଧା ସିଝା ହେଇଯାଇଥିଲା। ତାକୁ ମଟର ପକାଇଦେଲି। ମଟର ପୁଣି ଓଲଟ ପାଲଟ କରି ସାରିକିରି ମୁଁ କ'ଣ କଲି, ଆଉ ଥରେ ଢାଙ୍କୁଣୀ ଦେଇଦେଲି। ଏଥର ସମ୍ପୂର୍ଣ୍ଣ ଆମର ପରିବା ସିଝି ଯାଇଛି। ଏ ପାଣିକି ମୁଁ ଢାଳିଦେଲି। ଢାଳିଲା ପରେ କିଛି ସମୟ ରଖିକିରି ଗୋଲମରିଚ ଗୁଣ୍ଡ ଦେଇଦେଲି। ତାକୁ କର୍ଣ୍ଣଫ୍ଲୋର୍ 2 ଚାମଚ ରଖିଥିଲି, ତାକୁ ବି ଗୋଳେଇ ଦେଲି। ଗୋଳେଇ ଦେଇକିରି ମୁଁ ଫୁଟିଲା ପରେ ପନିର ପକାଇଦେଲି। ଲାଷ୍ଟ ବେଳକୁ ପନିର ତା ଦେହରେ ଫୁଟିଗଲା। ଫୁଟିଗଲା ପରେ ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେଲି। କଟା ଧଣିଆ ପତ୍ରକୁ କାଟିକି ରଖିଥିଲି, ତାକୁ ତା ଉପରେ ପକାଇଦେଲି। ପକାଇ ଦେଇକିରି ଗୋଳେଇ ଦେଲି। ଗୋଳେଇ ଦେଲା ପରେ ପୁଣି ଲେମ୍ବୁ ଫାଳେ ସେଥିରେ ମୁଁ ଚିପୁଡ଼ି ଦେଲି। ଲେମ୍ବୁ ଦେଇଦେଲା ପରେ ଏଥର ଆମର ସୁପ୍ ରେଡ଼ି ହେଇଯାଇଛି। ମୁଁ କ'ଣ କଲି, ଆଉ ଗୋଟେ କାଚ ବାଉଲରେ ତାକୁ ବାହାର କରିଦେଲି। ଦେଖନ୍ତୁ, ଆମ ସୁପ୍ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଚିଲି ସେ ଫ୍ଲେକ୍ସ ଟିକେ ମୁଁ ପକାଇଦେଲି। ଏଥର ଏମିତି ଆପଣମାନେ ଘରେ କେବେ ସୁପ୍ କରିକି ପିଅନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।